ଜଟିଳ ହେଉଛି ବାଲେଶ୍ୱର ପୌରପାଳିକାର ନୂତନ ଠିକାଦାର ଓ ପୁରୁଣା ସଫେଇ କର୍ମଚାରୀଙ୍କ ବିବାଦ। ସଫେଇ କର୍ମଚାରୀଙ୍କ ଅସାମାଜିକ କାର୍ଯ୍ୟଧାରକୁ ନେଇ ଥାନାରେ ଏତଲା। ଚିନ୍ମୟ ମିଶନ ବାଲେଶ୍ୱର ଶାଖା ଆନୁକୂଲ୍ୟରେ ଉଦ୍ଘାଟିତ ହେଲା ଶ୍ରୀମଦ୍ ଭଗବତ ଗୀତା ଜ୍ଞାନ ଯୋଗ। କର୍ମମୟ ଜୀବନରେ ସୁଖ ଶାନ୍ତି ପ୍ରାପ୍ତିର ବିଭିନ୍ନ ଦିଗ ଉପରେ 7 ଦିନ ଧରି ହେବ ଆଲୋଚନା। ଅନୁଷ୍ଠିତ ହେଲା ଜ୍ଞାନ ଶିବିର ନବମ ବାର୍ଷିକ ପ୍ରତିଭା ସମ୍ମାନ ଉତ୍ସବ। ପଦ୍ମଶ୍ରୀ ପ୍ରକାଶ ରାଉତଙ୍କୁ ମିଳିଲା ଜ୍ଞାନଶ୍ରୀ ପ୍ରତିଭା ସମ୍ମାନ 2020। ଅନୁଷ୍ଠିତ ହେଲା ରେମଣା କଣାଳୀ ସ୍ଥିତ ଶ୍ରୀଜଗନ୍ନାଥ ମନ୍ଦିରର ପ୍ରଥମ ବାର୍ଷିକ ପ୍ରତିଷ୍ଠା ଉତ୍ସବ। 3 ଦିନ ବ୍ୟାପୀ ଅଖଣ୍ଡ ନାମ ସଂକୀର୍ତ୍ତନରେ ମଜଲିସ୍ ଶ୍ରଦ୍ଧାଳୁ। ବାଲେଶ୍ୱର ପୌରାଞ୍ଚଳରେ ସଫେଇ କାର୍ଯ୍ୟ ପାଇଁ ନୂତନ ଠିକାଦାର ଓ ପୂର୍ବରୁ କାର୍ଯ୍ୟ କରୁଥିବା ସଫେଇ କର୍ମଚାରୀଙ୍କ ମଧ୍ୟରେ ଗତ 1 ତାରିଖରୁ ଚାଲିଥିବା ବିବାଦ କ୍ରମଶଃ ଜଟିଳ ହେବାରେ ଲାଗିଛି। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶକ୍ରମେ ପୂର୍ବ ଠିକାଦାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା 240 ଜଣ ପୁରୁଣା କର୍ମଚାରୀଙ୍କୁ ନୂଆ 2 ଠିକାଦାର କଟକର ସ୍ୱର୍ଣ୍ଣଦେବୀ ଏଜେନ୍ସି ଓ ବାଲେଶ୍ୱରର ମଞ୍ଜୁ ସର୍ଭିସେସ୍ ଯଦିଚ ନିଯୁକ୍ତି ଦେବା ଆରମ୍ଭ କରିଛନ୍ତି, ମାତ୍ର ସଫେଇ କର୍ମଚାରୀଙ୍କ ମନୋମୁଖୀ କାର୍ଯ୍ୟଧାରା ଏବେ ସଫେଇ କାର୍ଯ୍ୟରେ ଅଚଳାବସ୍ଥା ସୃଷ୍ଟି କରିଥିବା ଦେଖିବାକୁ ମିଳିଛି। ଠିକାଦାରଙ୍କ ପକ୍ଷରୁ ହେଉଥିବା ସଫେଇ କାର୍ଯ୍ୟରେ ଅନ୍ତରାୟ ସୃଷ୍ଟି କରିବା ସହ ଆବର୍ଜନାକୁ ସହର ମଧ୍ୟରେ ଏଣେତେଣେ ଜମା କରିବା ପାଇଁ ପୁରୁଣା ସଫେଇ କର୍ମଚାରୀମାନେ ଉଦ୍ୟମ ଜାରି ରଖିଛନ୍ତି। ଏମିତିକି ଠିକାଦାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ସଫେଇ କର୍ମଚାରୀଙ୍କୁ ସେମାନେ ଧମକ ଚମକ ଦେଉଥିବା ଅଭିଯୋଗ ହୋଇଛି। କିଛି ସଫେଇ କର୍ମଚାରୀ ସଂଘବଦ୍ଧ ହୋଇ ସେମାନଙ୍କ ସହ ଥିବା 300ରୁ ଉର୍ଦ୍ଧ୍ୱ କର୍ମୀଙ୍କୁ ନିଯୁକ୍ତି ଦେବା ପାଇଁ ଅଡ଼ି ବସିଥିବା ବେଳେ ଏନେଇ ଠିକାଦାରଙ୍କ ସହ ଚୁକ୍ତିଭିତ୍ତିକ କାର୍ଯ୍ୟ କରିବାକୁ ରାଜି ହେଉନାହାନ୍ତି। ପୌର କର୍ତ୍ତୃପକ୍ଷଙ୍କ ନୂତନ ନିୟମ ଅନୁସାରେ ସକାଳ ଓ ଅପରାହ୍ନରେ ପର୍ଯ୍ୟାୟକ୍ରମେ 8 ଘଣ୍ଟା ସଫେଇ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ରହିଛି। ମାତ୍ର ପୁରୁଣା ସଫେଇ କର୍ମଚାରୀମାନେ ଏହି ନିୟମକୁ ମାନିବାକୁ ଅମଙ୍ଗ ହେବା ସହ ଦୈନିକ ବାୟୋମେଟ୍ରିକ୍ ଉପସ୍ଥାନ ବ୍ୟବସ୍ଥାକୁ ମଧ୍ୟ ଗ୍ରହଣ କରୁନଥିବା ଠିକାଦାରଙ୍କ ପ୍ରତିନିଧିମାନେ ଆରୋପ କରିଛନ୍ତି। ଆମର ଟେଣ୍ଡର ହେବା ପରେ ଆମେ 1 ଫେବୃଆରୀ ପାଖରୁ କାମ ଷ୍ଟାର୍ଟ କରିବା ପାଇଁ ଯାଇଥିଲୁ। ତ ଗଲାପରେ ଆମର ସେଠି କିଛି ସୁଇପରମାନେ ଆସି ଧାରଣା ଦେଲା ପରେ ADM ବସିଲେ। ବସିଲା ପରେ ସେଠି ଫାଇନାଲ ହୋଇଥିଲା ଯେ ପୁରୁଣା ଶ୍ରମିକମାନଙ୍କୁ ରଖାଯିବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ପୁରୁଣା ଶ୍ରମିକମାନେ ଯେଉଁ ପ୍ରକାର କିଛି ମାନେ ଲୋକଙ୍କ ପ୍ରଲୋଭନରେ ଆସି କିଛି ମାନେ ଅମୂଳକ ଦାବି କରୁଛନ୍ତି, କ'ଣ ନା ଆମେ ଅଧିକ ଦରମା ନେବୁ, ବାୟୋମେଟ୍ରିକ୍ସକୁ ୟୁଜ୍ କରିପାରିବୁ ନାହିଁ, ଆଉ ଆମର ଗୋଟେ ମାନେ ଟାଇମିଂ ଅନୁସାରେ ଆମେ କାମ ଯେ 8 ଘଣ୍ଟା ପୁରା କମ୍ପ୍ଲିଟ୍ ଦେଇପାରିବୁ ନାହିଁ, ଆଉ ଆମର ଯେଉଁ ନିର୍ଦ୍ଧାରିତ ମ୍ୟୁନିସିପାଲିଟିର ଯେଉଁ ନିର୍ଦ୍ଧାରିତ ଅଛି ଯେ କେତେ ଶ୍ରମିକ ନେବା କଥା, ସେହି ଶ୍ରମିକମାନଙ୍କ ଠାରୁ ସେ ଅଧିକ ଡିମାଣ୍ଡ କରୁଛନ୍ତି। ତା ସହିତ କିଛି ଯେଉଁମାନଙ୍କର କ୍ରିମିନାଲ ବ୍ୟାକ୍ଗ୍ରାଉଣ୍ଡ ଅଛି, ମ୍ୟୁନିସିପାଲିଟିର କିଛି କ୍ରାଇଟେରିଆ ଅଛି, ଯେଉଁମାନଙ୍କର କ୍ରିମିନାଲ ବ୍ୟାକ୍ଗ୍ରାଉଣ୍ଡ ଅଛି ସେମାନେ ରହିବେ ନାହିଁ। ତ ଆମେ ସେହିଗୁଡ଼ିକୁ ଯେତେବେଳେ କହୁଛୁ ସେମାନେ ଆମକୁ ବିରୋଧ କରୁଛନ୍ତି। ବିରୋଧ କରିବା ସହ ସହ ସେମାନେ ରାସ୍ତାଘାଟରେ ଗାଡ଼ିଗୁଡ଼ିକୁ ଅଟକାଇ ତାକୁ ଯେଉଁଠି ସେଉଠି କଲେକ୍ଟର ଅଫିସ ସାମ୍ନାରେ, ପୋଲିସ ଷ୍ଟେସନ ସାମ୍ନାରେ, ହସ୍ପିଟାଲ ସାମ୍ନାରେ କହୁଛନ୍ତି ଏଇଠି ଆମେ ସେଗୁଡ଼ିକୁ ଫୋପାଡ଼ିବୁ। ତାପରେ ଏଗ୍ରିମେଣ୍ଟ ସିଏ ଆମ ସହିତ କରିବେ ନାହିଁ ବୋଲି ମନା କରୁଛନ୍ତି ଯେ ଆମେ କୌଣସି ଲିଖିତ ପ୍ରତିଶ୍ରୁତି ଦେବୁ ନାହିଁ କି କେମିତି ଆମେ କାମ କରିବୁ। ଆଉ ସେମାନେ ଆସି ଯେଉଁ ଶ୍ରମିକମାନେ କାମ କରିବା ପାଇଁ ଆସୁଛନ୍ତି ତାଙ୍କୁ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଧମକ ଚମକ ଦେଉଛନ୍ତି, ଯାହାଫଳରେ କି ସେ ଶ୍ରମିକମାନେ ଆଜି କାମ କରିବା ପାଇଁ ନିଜ ଜୀବନକୁ ବଞ୍ଚାଇବେ ନା କାମ କରିବେ ସେ ବର୍ତ୍ତମାନ ଚିନ୍ତିତ ଅଛନ୍ତି। ଥାନାରେ ଆଜି ଆମେ ସେହି ବିଷୟରେ ଠିଆ ହେଇଛୁ, ଆମେ ଥାନାକୁ ଲିଖିତ ଗୋଟେ ଦେଇଛୁ, ଥାନାକୁ ଲିଖିତ କମ୍ପ୍ଲେନ୍ ଗୋଟେ ଦେଇଛୁ ଯେ କି ଥାନାଙ୍କୁ ବି ଦେଇଛୁ, ପ୍ଲସ୍ ସେହି କପିଟି କଲେକ୍ଟରଙ୍କୁ ଫରୱାର୍ଡ଼ କରିଛୁ, ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲିଟିକୁ ବି ଫରୱାର୍ଡ଼ କରିଛୁ ଯେ ଏହି ପ୍ରକାର ଯଦି ଅପ୍ରୀତିକର ଇଏ ସୃଷ୍ଟି ହୁଏ ତାହେଲେ ଆସନ୍ତା ଦିନରେ ବାଲେଶ୍ୱରରେ ପରିମଳ ବ୍ୟବସ୍ଥା ଠିକ୍ ରହିପାରିବ ନାହିଁ। ତେବେ ପୁରୁଣା କର୍ମଚାରୀଙ୍କ ଅସାମାଜିକ କାର୍ଯ୍ୟଧାରାକୁ ନେଇ
ଠିକାଦାରଙ୍କ ପ୍ରତିନିଧିମାନେ ସହଦେବଖୁଣ୍ଟା ଓ ଟାଉନ୍ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୁକ୍ତ ସଫେଇ କର୍ମଚାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଦାବି କରିଛନ୍ତି। ତ ଆମେ 1 ତାରିଖ ୱାର୍କ ଅର୍ଡର ପାଇଥିଲୁ 1 ତାରିଖ କାମ କରିବା ପାଇଁ, କିନ୍ତୁ କିଛି ସୁଇପର ମାନେ ସେମାନେ ଚାହୁଁଛନ୍ତି ଯେ ମ୍ୟୁନିସିପାଲ ଯେ ଗାଇଡଲାଇନ୍ ଦେଇଛି ତାକୁ ଫଲୋ କରିବା ପାଇଁ ଚାହୁଁନାହାନ୍ତି। ତ ତା ଏଗ୍ନେଷ୍ଟରେ ସେମାନେ ଆମ ସୁଇପର ମାନଙ୍କୁ ଧମକାଧମି କରୁଛନ୍ତି। ତା ସାଙ୍ଗରେ ଆମେ ଯେ ଗାର୍ବେଜ ପଏଣ୍ଟ ଗାଡ଼ି ଯେଉଁ ନାଗୁଛି ତ ତାକୁ ମାଲ ଉଠେଇ ଦେଉନାହାନ୍ତି, ତାଙ୍କୁ ଦୁନିଆ ଅସଭ୍ୟ ଭାଷାରେ ଗାଳିଗୁଳଜ କରୁଛନ୍ତି। ତ ମୁଁ ଆପଣଙ୍କ ପରିପ୍ରେକ୍ଷୀରେ କହିବାକୁ ଚାହୁଁଛି ସମସ୍ତ ଜନସାଧାରଣଙ୍କୁ ଯେ କଲେକ୍ଟର କିମ୍ବା ମ୍ୟୁନିସିପାଲିଟି ଯେଉଁ ଟେଣ୍ଡର ଦେଇଛି, ଯେଉଁ ଏଗ୍ରିମେଣ୍ଟ ଆମ ସାଙ୍ଗ କରୁଛନ୍ତି, ଯେଉଁ ଗାଇଡଲାଇନ୍ ଆମକୁ ଦେଇଛନ୍ତି, ଆମେ ତାକୁ ହିଁ ଫଲୋ କରିକି କାମ କରିବା ପାଇଁ ଚାହୁଁଛୁ। ଆଉ ସେତିକି ହିଁ ଲେବର ନେବୁ, ସେତିକି ଏଷ୍ଟିମେଟ୍ ସବୁ ଦେବୁ। ଆମେ ଶୁଣିବା ପାଉଛୁ ଯେ ସେମାନେ ଚାହୁଁଛନ୍ତି ଯେ ତାଙ୍କର ଆମ ମ୍ୟୁନିସିପାଲିଟି ଆମକୁ ଦେଇଛି 200 କି 250, ଆକ୍ୟୁରେଟ୍ କହିବୁନି, ତ ମୁଁ ଖାଲି ଏକ୍ଜାମ୍ପଲ୍ ଆମକୁ ଦେଉଛୁ 200 କି 250 ଲେବର ଦେଇଛନ୍ତି। ସେମାନଙ୍କ ଡିମାଣ୍ଡ ଆମ 400 ଲୋକ ଲିଅ, ତ ଆମେ ସେ ତାଙ୍କ ପଇସା କେଉଁଠୁ ଆଣିକି ଦେବା? ଆମେ ତ କାମ ନେଇଛୁ, ମାନେ ଯେତିକି ଆମକୁ ଏଷ୍ଟିମେଟ୍ ଦିଆ ହେଇଛି ଆମେ ସେତିକି କାମ କରିବା ପାଇଁ ଚାହୁଁଛୁ, କିନ୍ତୁ ସେମାନଙ୍କ ଡିମାଣ୍ଡ ଯେ ଆମ 400 ଲୋକ ନେଇକି କାମ କର। ମାନେ ସେ ମ୍ୟୁନିସିପାଲିଟି ଦେଇଛି 8 ଘଣ୍ଟା କାମ କରିବା ପାଇଁ, ସକାଳୁ 5ରୁ ଦିନ 10, ଉପରୁ 3ରୁ 5ଟା, କିନ୍ତୁ ସେମାନେ କହୁଛନ୍ତି ଆମେ ସକାଳୁ ଯାହା କାମ କରିବା, କିନ୍ତୁ ସେମାନେ କାମ କରନ୍ତିନି, ମୁଁ ଟେବି ଯାଇକି ବସନ୍ତି ଆଉ କିଛି କାମ କରନ୍ତିନି। ତ ଆମେ ଚାହୁଁଛେ ବାଲେଶ୍ୱରକୁ ସ୍ୱଚ୍ଛ ସୁନ୍ଦର ବନାଇବା ପାଇଁ, ଯେଉଁଭଳି ଭୁବନେଶ୍ୱର ନମ୍ବର 1 ସ୍ମାର୍ଟ ସିଟି ହୋଇଛି, ତ ବାଲେଶ୍ୱରକୁ ସ୍ମାର୍ଟ ସିଟିରେ ପରିଣତ କରିବା ପାଇଁ ଆମେ ଆଗେଇ ଆସୁଛୁ। କିନ୍ତୁ କିଛି ସଂଗଠନ ଯେ ସୁପରମାନଙ୍କୁ ମିଥ୍ୟା ପ୍ରଲୋଭିତ କରାଇ ଏସବୁ ସେମାନେ ଇଏକୁ ଆଣୁଛନ୍ତି, ଅସୁବିଧାକୁ ଆଣୁଛନ୍ତି, ତ ଯାହାଫଳରେ ଆମେ ବହୁତ ଅସୁବିଧା ପଡ଼ୁଛୁ। ଅନ୍ୟପକ୍ଷରେ ପୂର୍ବରୁ କାର୍ଯ୍ୟ କରୁଥିବା ସଫେଇ କର୍ମଚାରୀମାନେ ସମସ୍ତଙ୍କ ନିଯୁକ୍ତି ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଦେଇଥିବା ଲକ୍ଷ୍ୟ କରାଯାଇଛି। ଚିନ୍ମୟ ମିଶନର ବାଲେଶ୍ୱର ଶାଖା ପକ୍ଷରୁ ସପ୍ତଦିବସୀୟ ଶ୍ରୀମଦ୍ ଭଗବଦ୍ ଗୀତା ଜ୍ଞାନଯଜ୍ଞ ସ୍ଥାନୀୟ ମତିଗଞ୍ଜ ରାଜସ୍ଥାନ ଭବନ ନିକଟରେ ଉଦ୍ଘାଟିତ ହୋଇଯାଇଛି। ବାଲେଶ୍ୱର ସଦର ବିଧାୟକ ମଦନ ମୋହନ ଦତ୍ତ ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଚିନ୍ମୟ ମିଶନ ରାଞ୍ଚି ଶାଖାର ମୁଖ୍ୟ ସ୍ୱାମୀ ମାଧବାନନ୍ଦ ସରସ୍ୱତୀଜୀ ଏଥିରେ ମୁଖ୍ୟ ପ୍ରବକ୍ତା ଭାବେ ଯୋଗଦେଇ ଉପସ୍ଥିତ ଭକ୍ତମାନଙ୍କୁ ଶ୍ରୀମଦ୍ ଭଗବଦ୍ ଗୀତାର ବିଭିନ୍ନ ବିଷୟବସ୍ତୁ ଉପରେ ଆଲୋଚନା କରିଥିଲେ। ବିଶେଷ ଭାବେ ବ୍ୟସ୍ତବହୁଳ କର୍ମମୟ ଜୀବନରେ କିପରି ଆଧ୍ୟାତ୍ମିକ ମାର୍ଗରେ ସୁଖ ଓ ଶାନ୍ତି ମିଳିପାରିବ ସେ ସମ୍ପର୍କରେ ସ୍ୱାମୀଜୀ ବିସ୍ତୃତ କଥା ରଖିଥିଲେ। ଏହା ସହିତ ଆଧ୍ୟାତ୍ମିକତାର ଦୂରେଇ ରଖିବା ପାଇଁ ମନୁଷ୍ୟକୁ ବାନ୍ଧି ରଖୁଥିବା ବିଭିନ୍ନ କର୍ମ, ଏନେଇ ସୃଷ୍ଟି ହେଉଥିବା ଦୁଃଖର କାରଣ ଓ ସେଥିରୁ ମୁକ୍ତିର ବିଭିନ୍ନ ଦିଗ ସମ୍ପର୍କରେ ସ୍ୱାମୀ ମାଧବାନନ୍ଦ ପ୍ରବଚନ ମାଧ୍ୟମରେ ବୁଝାଇଥିଲେ। ଶ୍ରୀମଦ୍ ଭଗବତ ଗୀତାକୁ ଅନୁସରଣ ଦ୍ୱାରା କିପରି କର୍ମମୟ ଜୀବନରେ ସଫଳତା ପ୍ରାପ୍ତି ହେବ, ମାନସିକ ଚାପରୁ ମୁକ୍ତି ମିଳିବ, ପାରିବାରିକ ସମ୍ପର୍କକୁ ସୁଦୃଢ଼ ସହ ସମସ୍ତଙ୍କ ମଧ୍ୟରେ ମଧୁର ସମ୍ପର୍କ ସ୍ଥାପନ ହେବ, ସେ ନେଇ ସ୍ୱାମୀଜୀ ବିଭିନ୍ନ ପରାମର୍ଶ ଦେଇଥିଲେ। ମର୍ଣ୍ଣିଂ କ୍ଲାସ୍ ୱିଲ୍ ବି ବ୍ୟୁଟିଫୁଲ୍ ଉପଦେଶ ସାର ମୁଁ ଦେଖିଲି କହିବ ସେତେବେଳେ ଲାଷ୍ଟ ଦୁଇଟା କମ୍ପେୟାର ହେଇପାରିବ। ତେଣୁ କର୍ମଯୋଗ, ଭକ୍ତିଯୋଗ, ଜ୍ଞାନ ଯୋଗ ମୁଖ୍ୟତଃ ଗୀତାରେ ଅଛି, ଏବଂ ଧ୍ୟାନ ଯୋଗ ବା ହଠଯୋଗ ଯଦି ଯୋଡ଼ିବା ମଧ୍ୟ ଅଛି, କିନ୍ତୁ କର୍ମଯୋଗ ଭିତରେ ଯୋଡ଼ି ଦେଇଛନ୍ତି ଭଗବାନ କୃଷ୍ଣ। ମଧୁସୂଦନ ସରସ୍ୱତୀ ଜଣେ ଶ୍ରେଷ୍ଠ ସନ୍ଥ ଶଙ୍କରାଚାର୍ଯ୍ୟ ପରମ୍ପରାରେ ସେ ଆକୁ ଡିଭିଜନ୍ କରିଛନ୍ତି। 1 ଅଧ୍ୟାୟରୁ 6 ଅଧ୍ୟାୟକୁ କହନ୍ତି କର୍ମ ଷଟ୍କ, ଷଟ୍କ ମାନେ 6 ସେକ୍ସନ୍, ଯେଉଁଟାକି ସାଇନ୍ସ ପଢ଼ିଛନ୍ତି, ଫିଜିକ୍ସ ର ଇଲେକ୍ଟ୍ରିକ ସେକ୍ସନ୍, ରିଫ୍ଲେକ୍ସନ୍ ସେକ୍ସନ୍, ଯେମିତି ଆକାଉଣ୍ଟାନ୍ସିର ଅଲଗା ଅଲଗା ଡେବିଟ୍ କ୍ରେଡିଟ୍ ଯେକୌଣସି ଏକ୍ସାମ୍ପଲ୍ ନିଅନ୍ତୁ ସେମିତି ଗୀତାର ସେକ୍ସନ୍ ଅଛି 3ଟା। 1 ଅଧ୍ୟାୟରୁ 6 ଅଧ୍ୟାୟ ହଉଛି କର୍ମ ଷଟ୍କ, କର୍ମ ସେକ୍ସନ୍। 7ରୁ 12 ହଉଛି ଭକ୍ତି ସେକ୍ସନ୍। 13ଅଧ୍ୟାୟରୁ 18ଅଧ୍ୟାୟ ହଉଛି ଜ୍ଞାନ ସେକ୍ସନ୍। ଏବଂ ଯେମିତି ଆମର ଓଡ଼ିଆରେ ଫରୁଆ ନାହିଁ, ଫରୁଆ ଜାଣିଛନ୍ତି ନା, ପୁରୁଣା କାଳରେ ଅଛି। ଏବଂ କର୍ମଯୋଗ ଗୋଟିଏ ଫରୁଆ, ଏବଂ ଜ୍ଞାନ ଯୋଗ ଆଉ ଗୋଟେ ଫରୁଆ, ଏବଂ ମଝିରେ କାରଣ ଖାଇଛି ଯେ ସମ୍ପତ୍ତି ସୁନା ହାର ସେମିତି ଭକ୍ତି। ଆମେମାନେ ଏଠି ନେଇଛନ୍ତି 3ଅଧ୍ୟାୟ କର୍ମଯୋଗ। ଦ୍ୱିତୀୟ ଅଧ୍ୟାୟ ସବୁଯାକ ଅଛି। ଦ୍ୱିତୀୟ ଅଧ୍ୟାୟରେ କହୁଛନ୍ତି ଇଏ ହଉଛି ଇଞ୍ଜିନ, ଗୋଟେ ଇଞ୍ଜିନ ଥାଏ, ଦୁଇ ଡବା ଥାଏ, ତେଣୁ ସେକେଣ୍ଡ ଚାପ୍ଟର ଇଜ୍ ଇଞ୍ଜିନ, ତାପରେ ଗୋଟେ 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 ଡବା ସୋଲ୍ଟ ଡବା ଇଞ୍ଜିନ ହିଁ କାଣିକି ନାହିଁ। ସେକେଣ୍ଡ ଚାପ୍ଟର ଏସେନ୍ସ, ତ
ଯେମିତି ବେଦ ଏଟା ମନେ ରଖିଥାନ୍ତୁ, ଜଷ୍ଟ ରିମେମ୍ବର, ବେଦର ସାରାଂଶ ହଉଛି ଉପନିଷଦ। କଣ ବେଦର ସାରାଂଶ? ଉପନିଷଦର ସାରାଂଶ ହଉଛି ଗୀତା। କଣ ଗୀତା କା ସାରାଂଶ ହେ ସେକେଣ୍ଡ ଚାପ୍ଟର। ବେଦ କା ଯୋ ସାରାଂଶ ହେ ଉପନିଷଦ ହେ, ଉପନିଷଦ କା ଯୋ ସାରାଂଶ ହେ ଗୀତା ହେ, ଅର୍ ଗୀତା କା ଯୋ ସାରାଂଶ ହେ ସେକେଣ୍ଡ ଚାପ୍ଟର ହେ। ଫେବୃଆରୀ 2 ତାରିଖରୁ ଆରମ୍ଭ ହୋଇଥିବା ଏହି ଜ୍ଞାନଯଜ୍ଞ 8 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଆୟୋଜକ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଚିନ୍ମୟ ମିଶନର ବାଲେଶ୍ୱର ଶାଖାର ମୁଖ୍ୟ ବ୍ରହ୍ମଚାରୀ ଅଗସ୍ତ୍ୟ ଚୈତନ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହେଉଥିବା ଏହି ସପ୍ତଦିବସୀୟ ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ସଭାପତି ଡାକ୍ତର ବେଣୁ ମାଧବ ଶତପଥୀ, ସମ୍ପାଦକ ଅକ୍ଷୟ କୁମାର ତ୍ରିପାଠୀ, ବରିଷ୍ଠ ଉପଦେଷ୍ଟା ଧୀରେନ୍ଦ୍ର ନାରାୟଣ ଦାସ, ଉପସଭାପତି ହରିଶ୍ଚନ୍ଦ୍ର ସାହୁ, ଜଗଦୀଶ ପ୍ରସାଦ ଖଣ୍ଡେଲୱାଲ, ଡାକ୍ତର ଗଣେଶ ଚନ୍ଦ୍ର ପରିଡ଼ା, କୋଷାଧ୍ୟକ୍ଷ ଗଙ୍ଗାଧର ପୃଷ୍ଟି ପ୍ରମୁଖ କର୍ମକର୍ତ୍ତାମାନେ ସମସ୍ତ କାର୍ଯ୍ୟ ପରିଚାଳନା କରୁଛନ୍ତି। ବାଲେଶ୍ୱରର ଅନ୍ୟତମ ସାମାଜିକ ଅନୁଷ୍ଠାନ ଜ୍ଞାନଶ୍ରୀର ନବମ ବାର୍ଷିକ ପ୍ରତିଭା ସମ୍ମାନ ଉତ୍ସବ ସହର ଉପକଣ୍ଠ କୁରୁଡ଼ା ଯାତ୍ରା ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ଏହି ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ଜ୍ଞାନଶ୍ରୀର ଉପଯୁକ୍ତ ପ୍ରତିଭା ସମ୍ମାନ ପ୍ରଦାନ ବେଶ୍ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଥିଲେ। ଏନେଇ ସେ ସଂଗଠନର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଏହା ଅନ୍ୟମାନଙ୍କ ପାଇଁ ପ୍ରେରଣା ହୋଇପାରିଛି ବୋଲି ମନ୍ତ୍ରୀ ଶ୍ରୀ ବେହେରା ମତ ପ୍ରକାଶ କରିଥିଲେ। କ୍ଷେତ୍ରରେ ଅଗ୍ରଗତି କରିଥିବା କିମ୍ବା ସମାଜର ଦୁଷ୍ଟ ପୀଡ଼ିତମାନଙ୍କୁ ସାହାଯ୍ୟ କରୁଥିବା ବହୁତ ଲୋକ ଆମ ଭିତରେ ଅଛନ୍ତି। ସେମାନେ ଲୋକ ନଜରକୁ ଆସିପାରନ୍ତିନି, ସେହିଭଳି ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ସମ୍ବଳିତ କରିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଥିବା ଜ୍ଞାନଶ୍ରୀର ଏଇ ଯେଉଁ ପ୍ରୟାସ ବହୁତ ପ୍ରଶଂସନୀୟ, ଏବଂ ଜ୍ଞାନଶ୍ରୀକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ଜାତିର ଜନକ ମହାତ୍ମା ଗାନ୍ଧୀ କହିଥିଲେ, ବି ଦ ଚେଞ୍ଜ ୟୁ ୱାଣ୍ଟ ଟୁ ସି ଇନ୍ ଦ ସୋସାଇଟି। ଆମେ ଆଜି ଯେଉଁ ଯୁଗରେ ପଦାର୍ପଣ କରିଛେ, ଟେକ୍ନୋଲୋଜିର ଯୁଗରେ ଆମ ଭିତରେ ସୋସିଆଲ ଡିଗ୍ରେଡେସନ ବି ହେଇଛି। ଟେକ୍ନୋଲୋଜିକାଲ ଆଡଭାନ୍ସମେଣ୍ଟ ଇଜ୍ ଆସୋସିଏଟେଡ୍ ୱିଥ୍ ଯେଉଁଟା କୋଲାଟେରାଲ ଡ୍ୟାମେଜ୍ ଆମେ କହୁଛୁ, ଆସୋସିଏଟେଡ୍ ୱିଥ୍ କଲଚରାଲ ଡିଗ୍ରେଡେସନ। ତେଣୁ ସମାଜରେ ଗୋଟେ ବାଲାନ୍ସ ରଖିବା ପାଇଁ, ସନ୍ତୁଳିତ ଅବସ୍ଥା ରଖିବା ପାଇଁ ଏମିତି ଚେଞ୍ଜ ଏଜେଣ୍ଟସଙ୍କର ବହୁତ ଆବଶ୍ୟକତା ରହିଛି। ସମାଜରେ ଯେଉଁମାନେ ଚେଞ୍ଜେସ୍ ଆଣୁଛନ୍ତି, ଆପଣଙ୍କ ନଜରରେ ଥାନ୍ତୁ ନଥାନ୍ତୁ, ସେଇମାନଙ୍କ ପାଇଁ ସମାଜରେ ଗୋଟେ ସନ୍ତୁଳନ ରହିଛି। ତେଣୁ ଏହିପରି ଯେଉଁ ଚେଞ୍ଜ ଏଜେଣ୍ଟସ ସେମାନେ ବହୁତ ସଂଖ୍ୟାରେ ଆଗକୁ ଆସିବା ଦରକାର। ବିବେକାନନ୍ଦଙ୍କର ଗୋଟେ ଉକ୍ତି ମୁଁ କହିବି, ଆମେ କଲେଜ ମାନଙ୍କରେ ଛାତ୍ର ଅବସ୍ଥାରେ ଆମେ ଯେଉଁ କହୁଛୁ, ଜ୍ଞାନ ଚରିତ୍ର ଏକତା ଶୃଙ୍ଖଳା ସହତି, ଏସବୁକୁ ଆମେ ଭାଷଣରେ କହୁ କିନ୍ତୁ ସବୁବେଳେ କାର୍ଯ୍ୟରେ ସମସ୍ତେ ତାକୁ ରଖିପାରନ୍ତିନି, ତାକୁ ରଖିବାଟା ବହୁତ କଷ୍ଟକର ହେଇପାରେ। ତଥାପି ଏତିକି କେବଳ ମୋର ସ୍ୱଳ୍ପ ଅଭିଜ୍ଞତା ଭିତରୁ ମୁଁ କହିବି, ଆଜି ସମାଜରେ ଯେଉଁ ସବୁ ଚେଞ୍ଜ ଏଜେଣ୍ଟସ ଅଛନ୍ତି ସେମାନେ ବାହାରକୁ ଆସନ୍ତୁ, ଏବଂ ଯେଉଁ ଯେଉଁ ଜାଗାରେ ସବୁ ସେମାନେ କାମ କରୁଛନ୍ତି, ଲୋକମାନଙ୍କର ଉପକାର କରୁଛନ୍ତି, ସେ ଯେତେ ଛୋଟ ହେଲେ ମଧ୍ୟ, ଆମେ ବହୁତ ଟାଇମ୍ରେ ମୁଁ ନିଜେ ମୋର ବ୍ୟକ୍ତିଗତ ଅଭିଜ୍ଞତାରୁ କହୁଛି, ଗୋଟେ କ୍ୟାମେରା ନହେଲେ ଲୋକମାନେ ଗୋଟେ କେଉଁଠି ସଫେଇ କାର୍ଯ୍ୟ ହେଉ, କେଉଁଠି କମ୍ବଳ ବାଣ୍ଟିବା ହେଉ, କିମ୍ବା କାହାକୁ ସାହାଯ୍ୟ କରିବା ହେଉ, ସେମାନେ ସେଟା କରନ୍ତିନି। କ୍ୟାମେରାଟା ଯଦି ଥିବ ତାହେଲେ ସେମାନେ କରିବେ କେମିତି, ତାର କାମ ଯେତିକି କରୁଛନ୍ତି ତାକୁ ହାଇଲାଇଟ୍ କରିବା ପାଇଁ ତାଠୁ ଅଧିକା ସେମାନେ କ୍ୟାମେରାରେ ୟୁଜ୍ କରୁଛନ୍ତି, କିମ୍ବା ଫଟୋ ଉତ୍ତୋଳନ କରିକି ତାକୁ ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି। ଠିକ୍ ଅଛି, ସେଟା କରିବାର ଆବଶ୍ୟକତା ମଧ୍ୟ ରହିଛି, ଲୋକମାନେ ଜାଣନ୍ତୁ, କିନ୍ତୁ ତା ଛଡ଼ା ମୁଁ ବିଶ୍ୱାସ କରେ ଆଉ ଜଣେ ଆପଣଙ୍କୁ ଦେଖୁ ନ ଦେଖୁ ଆପଣଙ୍କର ଯେଉଁଟା ଇଣ୍ଟିଗ୍ରିଟି ଯେଉଁଟା ଅଛି ସେଇଟା ଆପଣ ରହିବା ଦରକାର। ଉତ୍ସବ କମିଟିର ସଭାନେତ୍ରୀ ବିଶିଷ୍ଟ ସମାଜସେବୀ ସୁବାସିନୀ ଜେନା ଏଥିରେ ଅଧ୍ୟକ୍ଷତା କରିଥିଲେ। ବିଶିଷ୍ଟ ସମାଜସେବୀ ପଦ୍ମଶ୍ରୀ ଦେବରପଲ୍ଲୀ ପ୍ରକାଶ ରାଓ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜ୍ଞାନଶ୍ରୀ ପରିବାରର କାର୍ଯ୍ୟଧାରାକୁ ପ୍ରଶଂସା କରିବା ସହ ସମାଜର ତୃଣମୂଳ ସ୍ତରର ଅବହେଳିତଙ୍କ ଉତ୍ଥାନ ପାଇଁ ସ୍ୱତନ୍ତ୍ର ଦୃଷ୍ଟିପାତ ନିମନ୍ତେ ପରାମର୍ଶ ଦେଇଥିଲେ। ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ନାୟକ, କବି ପ୍ରଶାନ୍ତ ଦାସ, ଉପଦେଷ୍ଟା ମମତା ମହାପାତ୍ର, ଅଞ୍ଜଳି ପଣ୍ଡା ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ମନ୍ତ୍ରୀ ଶ୍ରୀ ବେହେରା ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କୁ ଜ୍ଞାନଶ୍ରୀ ପ୍ରତିଭା ସମ୍ମାନ 2020 ପ୍ରଦାନ କରିଥିଲେ। ଏଥିସହିତ ଅତିଥିମାନେ ଜ୍ଞାନଶ୍ରୀ ବିଦ୍ୟାର୍ଥୀ କଳା ପ୍ରତିଭା ପ୍ରତିଯୋଗିତାର ବିଜେତାମାନଙ୍କୁ ମାନପତ୍ର ସହ ଟ୍ରଫି ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଡି ପ୍ରକାଶ ରାଓ ସାହିତ୍ୟିକ ରବି ପଣ୍ଡା, ଅଲିଉଡ୍ କଣ୍ଠଶିଳ୍ପୀ ପମ୍ମି ମିଶ୍ର, ମହିଳା କୃଷକ ବାବୁନି ସାହୁଙ୍କୁ ରାଜ୍ୟସ୍ତରୀୟ ପ୍ରତିଭାଶ୍ରୀ ସମ୍ମାନ ପ୍ରଦାନ କରିଥିଲେ। ଶିକ୍ଷକ ବିନୋଦ ବିହାରୀ ପଣ୍ଡା, ସମାଜସେବୀ ଜାମସେଦ ଅଲ୍ଲୀ ଖାନ୍, ଚିତ୍ରଶିଳ୍ପୀ ଅରୁଣ କୁମାର ବାରିକ,
ଓଡ଼ିଶୀ ନୃତ୍ୟଶିଳ୍ପୀ ସ୍ୱସ୍ତିକା ପଣ୍ଡା ଓ ସଙ୍ଗୀତ ଗୁରୁ ସତ୍ୟରଞ୍ଜନ ମହାପାତ୍ରଙ୍କୁ ମାଟି ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଜ୍ଞାନଶ୍ରୀର ମୁଖ୍ୟ ପ୍ରଶାନ୍ତ କୁମାର ପଟେଲ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ପ୍ରତିଭା ସମ୍ମାନ କମିଟିର କାର୍ଯ୍ୟକାରୀ ସଭାପତି ଶରଚନ୍ଦ୍ର ପ୍ରଧାନ ଉତ୍ସବରେ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଉପଦେଷ୍ଟା ଭାସ୍କର ଚନ୍ଦ୍ର ପଣ୍ଡା ଅତିଥିଙ୍କୁ ମଞ୍ଚମନ୍ତ୍ରଣ କରିଥିବାବେଳେ ଜଳଧର ପଣ୍ଡା ବେଦପାଠ କରିଥିଲେ। କବି ମଧୁସୂଦନ ମିଶ୍ର ମାନପତ୍ର ପାଠ କରିଥିବାବେଳେ ସହସମ୍ପାଦକ ସନ୍ଦୀପ କୁମାର ପ୍ରଧାନ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଦେବାଶିଷ ଦାସ, କିଶୁ ଦାସ, ରାଜେନ୍ଦ୍ର ରାଉତ, ଇନାୟତ ଅଲ୍ଲୀ ଖାଁ, କାର୍ତ୍ତିକ ଚନ୍ଦ୍ର ଗିରି, ସୁରେଶ ଚନ୍ଦ୍ର ଗିରି, ରୋନାଲିସା ପଣ୍ଡା, ଦିଲୀପ କୁମାର ନାୟକ, ଡମ୍ବରୁଧର ଚଣ୍ଡ, ସନତ କୁମାର ପରିଡ଼ା, ମନୋଜ କୁମାର ରାଉତ, ଗୋପବନ୍ଧୁ ଗିରି ପ୍ରମୁଖ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ସଭା ପରେ ପ୍ରତିଷ୍ଠିତ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ପବିତ୍ର ମାଘ ସପ୍ତମୀ ଅବସରରେ ରେମୁଣା କଣାଳୀସ୍ଥିତ ଶ୍ରୀଜଗନ୍ନାଥ ମନ୍ଦିରର ପ୍ରଥମ ବାର୍ଷିକ ପ୍ରତିଷ୍ଠା ଉତ୍ସବ ଭକ୍ତିମୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅଷ୍ଟମ ପ୍ରହରୀ ନାମ ସଂକୀର୍ତ୍ତନ ଓ ମହାଯଜ୍ଞ ଆୟୋଜିତ ହୋଇଥିଲା। ତିନି ଦିନ ଧରି ଚାଲିଥିବା ଏହି ଉତ୍ସବର ପ୍ରଥମ ଦିବସରେ ଗ୍ରାମବାସୀଙ୍କ ଦ୍ୱାରା ଚୟନ ହୋଇଥିବା ଛଅ ଜଣ ସଂକଳ୍ପୀ ସୋନ ନଦୀରୁ ଘଟ ଉତ୍ତୋଳନ କରିଥିଲେ। ଯଜ୍ଞ ମଣ୍ଡପରେ ଘଟ ସ୍ଥାପନ ସହ ବେଦଜ୍ଞ ପଣ୍ଡିତ ଓ ବ୍ରାହ୍ମଣମାନଙ୍କ ଦ୍ୱାରା ଯଜ୍ଞ କାର୍ଯ୍ୟ ଶୁଭାରମ୍ଭ ହୋଇଥିଲା। ସୂର୍ଯ୍ୟପୂଜା, ଗୁରୁପୂଜା, ମଣ୍ଡଳା ଦର୍ଶନ, ଅଗ୍ନିସ୍ଥାପନ, ଅର୍ଚ୍ଚନ, ସହସ୍ରାଦି ମନ୍ତ୍ରରେ ଯଜ୍ଞାହୁତି କରାଯିବା ସହ ସନ୍ଧ୍ୟାରେ ମହାପ୍ରଭୁଙ୍କ ନିକଟରେ ମହାଆରତୀ ପ୍ରଭୃତି କାର୍ଯ୍ୟକ୍ରମ କରାଯାଇଥିଲା। ଦ୍ୱିତୀୟ ଦିବସରେ ମହାଯଜ୍ଞରେ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଥିଲା। ଶଙ୍ଖ, ହୁଳହୁଳି, ଘଣ୍ଟ ଘଣ୍ଟା, ମୃଦଙ୍ଗ ଧ୍ୱନିରେ ସମଗ୍ର ଅଞ୍ଚଳ କମ୍ପି ଉଠିଥିଲା। ପଣ୍ଡିତଙ୍କ ବେଦମନ୍ତ୍ର ସହ ଯଜ୍ଞରେ ବିଭିନ୍ନ ଆହୁତି, ଭକ୍ତମାନଙ୍କର ଶାନ୍ତଶିକ୍ତ ଆରାଧନା ସମଗ୍ର ଅଞ୍ଚଳରେ ସ୍ୱତନ୍ତ୍ର ଭାବଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ଭକ୍ତମାନେ ଦିବାରାତ୍ରୀ ଭଜନ କୀର୍ତ୍ତନରେ ମଜି ରହିଥିଲେ। ଏହା ସହିତ ଗ୍ରାମବାସୀଙ୍କ ଉଦ୍ଦେଶ୍ୟରେ ସାମୂହିକ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସେହିପରି ତୃତୀୟ ଦିବସରେ ଅଖଣ୍ଡ ନାମ ସଂକୀର୍ତ୍ତନ ଉଦ୍ଯାପନ ସହ ଗ୍ରାମ ପରିକ୍ରମା ଓ ଦଦିହାଣ୍ଡି ଭଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ତିନି ଦିନ ଧରି ଚାଲିଥିବା ଏହି ଉତ୍ସବରେ ରେମଣାର ବିଭିନ୍ନ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ରଣଜିତ ପାକଳ, ଶ୍ରୀନାଥ ସେଠୀ, ଅଜୟ ବାରିକ, ଭାବଗ୍ରାହୀ ପାକଳ, ଅଜୟ କୁମାର ଘଡ଼େଇ, ହରେକୃଷ୍ଣ ପାକଳ, ମହେଶ୍ୱର ଖଣ୍ଡା, ଚିତ୍ତରଞ୍ଜନ ଗିରି, ନାରାୟଣ ଗିରି, ସୁରେନ୍ଦ୍ର ପାକଳ, ସନ୍ତୋଷ ଘଡ଼େଇ, ଗଙ୍ଗାଧର ପ୍ରଧାନ, କାର୍ତ୍ତିକ ଗିରି ପ୍ରମୁଖ ଉତ୍ସବ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।